ହେଉଛି ଇଟଳା ଫୁଲ। ଏହାର କେଉଁଠି କେଉଁ ପ୍ରକାର ନାଁ ରହିଛି। କମଳା, ହଳଦିଆ, ନାଲି ରଙ୍ଗର ଫୁଲ ହୋଇଥାଏ। ଏ ଫୁଲ ଭାରି ହାଲକା ଫୁଲକା, କିନ୍ତୁ ବହୁତ ଦିନ ସତେଜ ରହେ। ଗଞ୍ଜାମରେ ଏହି ଫୁଲର ଭାରି ଆଦର। ବିଭା ପଆଣି, ବ୍ରତ ଇତ୍ୟାଦିରେ ଏ ଫୁଲ ନହେଲେ ନଚଳେ। ନମସ୍କାର ଦର୍ଶକ ବନ୍ଧୁ, ମୋ କବିତା ଚ୍ୟାନେଲ ଝୁଲି ଦିଦିଙ୍କ କବିତାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶୁଣିବା କବିତା ଇଟଳା। ଆପଣଙ୍କ ପସନ୍ଦ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋ କବିତାକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଅନୁରୋଧ। ଇଟଳା। ଗଭା ସୁନ୍ଦରୀ ଲୋ ଇଟଳା ଫୁଲ, ନିଜ ରଙ୍ଗେ ତୁହି ଦିଶୁ ଡଉଲ। ନାଲି, ହଳଦିଆ, କମଳା ରଙ୍ଗେ ଫୁଟିଥାଉ ତୁହି ରଙ୍ଗେ ବେରଙ୍ଗେ। ହାଲୁକା ଫୁଲୁକା ଦେହଟି ତୋର ଦିଶୁଥାଇ ସତେ କି ମନୋହର। ବାରମାସୀ ଫୁଟି ଥାଉ ବାଡ଼ିରେ, ଜନ ମନହରୁ ରଙ୍ଗ ଶୋଭାରେ। ମଞ୍ଜିରୁ ହୁଏ ତୋ ଚାରା ଉତ୍ପତ୍ତି, ଫୁଲ ଚାଷୀଙ୍କର ଅଟୁ ସମ୍ପତ୍ତି। ଶ୍ରୀଲଙ୍କା ଆଉ ଦକ୍ଷିଣ ଭାରତେ ଉତ୍ପତ୍ତି ତୋହର ହୁଅଇ ସତେ। ତୋ ଫୁଲ ମାଳକୁ ବିକି ଚାଷୀଏ ଧନ ଅରଜନ୍ତି କେତେ ଯେ କିଏ। ନାରୀ ବେଣୀ ଅବା ଗଭା ଉପର ଗଜରା ଦିଶେ ତୋ ଭାରି ସୁନ୍ଦର। ଦକ୍ଷିଣୀ ମହିଳା ସଜାନ୍ତି ଗଭା, ଗଜରାରେ ବେଶ କି ମନଲୋଭା। ବିବାହ ବ୍ରତ ଓ ଶୁଭ ଦିନରେ ଲୋଡ଼ା ହେଉ ତୁହି ଅତି ଆଦରେ। ତୋର ଫୁଲ ବିନା ବର କନ୍ୟାର ଅଧୁରା ଦିଶଇ ବେଶ ତୟାର। ନବବଧୂ ନାଇ ମାଳାକୁ ତୋର ଦିଶୁଥାଏ ସତେ କେଡ଼େ ସୁନ୍ଦର। ଦୁଇ ଦିନ ଯାଏଁ ରହେ ସତେଜ, ମଉଳଇ ନାହିଁ ଫୁଲର ତେଜ। ଲକ୍ଷ୍ମୀ ଦେବୀଙ୍କର ପ୍ରିୟ ସୁମନ, ଉଲ୍ଲସିତ ନାଇ କମଳା ମନ। ଦାସ କରନ୍ଦ ତୋ ଅଟେ ପ୍ରଜାତି, ନୀଳ ରଙ୍ଗ ତାର ଅମୂଲ୍ୟ ଅତି। ଆୟୁର୍ବେଦ ଗୁଣ କହି ନୁହଇ, କେତେ ରୋଗ ପାଇଁ ଔଷଧ ସେହି। ଶ୍ୱାସ, ମୁଣ୍ଡବ୍ୟଥା ଓ ଗଣ୍ଠି ବାତ, ନାକ ଗଳା ସଂକ୍ରମଣ ଦୂରିତ। ବାସ ନାହିଁ ସିନା ଅତି ସୁନ୍ଦର, ଗଞ୍ଜାମରେ ତୋର ଅତି ଆଦର। ବାସ ନାହିଁ ସିନା ଅତି ସୁନ୍ଦର, ଗଞ୍ଜାମରେ ତୋର ଅତି ଆଦର। ନମସ୍କାର।